କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକର ଏକ ଆଦିବାସୀ ବହୁଳ ପଞ୍ଚାୟତ ଗୋତମୁଣ୍ଡା, ଯେଉଁଠି ଶିକ୍ଷାଦାନ ପାଇଁ ସୁଯୋଗ ନଥିବାରୁ ଦୀର୍ଘଦିନରୁ ଅଞ୍ଚଳବାସୀମାନେ ଦାବି ଜଣାଇ ଆସୁଥିଲେ। ଏହାକୁ ହୃଦୟଙ୍ଗମ କରି ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କ କରକମଳରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦୁ ସିଂହଦେଓ, ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ସଞ୍ଜୀବ ସିଂ ଯୋଗଦେଇ ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀମାନେ ଶିକ୍ଷାଦାନର ସୁଯୋଗ ପାଇବେ ଏବଂ ଆଗକୁ ବଢ଼ିପାରିବେ ବୋଲି କହିଥିଲେ। ପଞ୍ଚାୟତର ଜନସାଧାରଣମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କୋକ୍ସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।